ପଞ୍ଚମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତମର ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର ଆକଳନ 4, ଆକଳନ 4 କାର୍ଯ୍ୟଫର୍ଦ୍ଦ 12ରୁ 14 ଯାଏ ଆଲୋଚନା କରିବା ଏବଂ ବୁଝିବା, ତା ସହିତ ଲେଖିବା ମଧ୍ୟ। ତ ଦେଖ, କାର୍ଯ୍ୟଫର୍ଦ୍ଦ 12 ଆକଳନ 4ରେ ପ୍ରଥମ ପ୍ରଶ୍ନ ଦିଆହେଇଛି, ଠିକ୍ ବନାନ ଥିବା ଶବ୍ଦକୁ ବାଛି ତଳ କୋଠରୀରେ ଲେଖିବା। ଓଡ଼ିଶା, ଓଡ଼ିଶା, ସବୁଥିରେ ଓଡ଼ିଶା ଲେଖା ଅଛି। ଠିକ୍ ବନାନ କୋଉଟା? ପ୍ରଥମରେ ଯୋଉ ଓଡ଼ିଶା ଦିଆହେଇଛି, ତାକୁ ଏଇ କୋଠରୀରେ ଲେଖିବ। ତାପରେ ପ୍ରଶ୍ନ 2, ତଳେ ଦିଆଯାଇଥିବା ଶବ୍ଦଟି ପାଇଁ କେତୋଟି ଅର୍ଥ ବନ୍ଧନୀରେ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖିବା। ଶବ୍ଦ କ'ଣ ଦିଆହେଇଛି? ଧୁମଧାମ। ଧୁମଧାମର ଅର୍ଥ କ'ଣ ହବ? ଆଗ୍ରହ, ଉତ୍ସାହ, ଆଡ଼ମ୍ବର। ତାର ସଠିକ ଉତ୍ତରଟି ହେଇଯିବ ଆଡ଼ମ୍ବର। ଧୁମଧାମର ଅର୍ଥ ହେଉଛି ଆଡ଼ମ୍ବର। ଏଠି ଲେଖିଦେବ ଆଡ଼ମ୍ବର। ତାପରେ ପ୍ରଶ୍ନ 3। ପ୍ରଶ୍ନ 3ରେ ଦେଖ, ପ୍ରଶ୍ନ ଦିଆହେଇଛି, ତଳେ ଦିଆଯାଇଥିବା ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି ବାଛି ଲେଖିବା। କୋଉ ଶବ୍ଦ ଦିଆହେଇଛି? ଧ୍ୱନି। ଧ୍ୱନିର ବିପରୀତ ଶବ୍ଦ କ'ଣ? ନୀଚ, ତୁଚ୍ଛ, ନିର୍ଦ୍ଧନ। ତ ପିଲାର ସଠିକ ଉତ୍ତରଟି ହବ ନିର୍ଦ୍ଧନ। ଏଠି ଲେଖିଦେବ ନିର୍ଦ୍ଧନ। ଧ୍ୱନିର ବିପରୀତ ଶବ୍ଦ କ'ଣ? ନିର୍ଦ୍ଧନ। ତାପରେ ପ୍ରଶ୍ନ 4। ପ୍ରଶ୍ନ 4ରେ ପ୍ରଶ୍ନ ଦିଆହେଇଛି, ଦେଖ, ନିମ୍ନରେ ଥିବା କେଉଁ ଶବ୍ଦଟି ଠାକୁରଙ୍କ ଭୋଗକୁ ବୁଝାଉଛି, ତାହା ବାଛି କୋଠରୀରେ ଲେଖିବା। ପ୍ରସାଦ, ବିଷାଦ, ପ୍ରାସାଦ। ତ ପିଲେ, ଆର ସଠିକ ଉତ୍ତରଟି ହବ ପ୍ରସାଦ। ଏଠି ଲେଖିଦେବ ପ୍ରସାଦ। ବୁଝିଲା? ପ୍ରସାଦ। ତାପରେ ପ୍ରଶ୍ନ 5। ପ୍ରଶ୍ନ 5ରେ ଦେଖ କ'ଣ ପଚାରିଛନ୍ତି, ବାକ୍ୟରେ ଥିବା କ୍ରିୟାପଦକୁ ବାଛି ତଳ କୋଠରୀରେ ଲେଖିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତ ଏଠି ଖେଳୁଛନ୍ତି ହବ କ୍ରିୟାପଦ। ଏଠି ଲେଖିଦେବ ଖେଳୁଛନ୍ତି। ତାପରେ ପ୍ରଶ୍ନ 6, ନିମ୍ନଲିଖିତ ବାକ୍ୟରୁ ସର୍ବନାମ ପଦଟି ବାଛି ଖାଲି ଘରେ ଲେଖିବା। ବାପା କଲମଟିଏ ଆଣିଥିଲେ, ସେ କଲମଟି ଚିନକୁ ଦେଲେ। ତ ଏଠି ହେଉଛି ସର୍ବନାମ ସେ, ଏଠି ଲେଖିଦେବ ସେ। ତାପରେ ପ୍ରଶ୍ନ 7। ପ୍ରଶ୍ନ 7ରେ କ'ଣ ଦିଆଯାଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଟିର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଟିକୁ ଲେଖ। ଏଠି ଦିଆଯାଇଛି ବୁଢ଼ୀ। ବୁଢ଼ୀର ବିପରୀତ ଶବ୍ଦ କ'ଣ? ବୁଢ଼ା। ତ ଏଠି ଲେଖିଦେବ ବୁଢ଼ା। ବୁଝିହେଲା? ତାପରେ ପ୍ରଶ୍ନ 8, ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା ପର୍ବ ମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ତ ଉତ୍ତର ଲେଖିବ ଗଣତନ୍ତ୍ର ଦିବସ। ଦୁଇଟିର ନାମ, ଆଉ ଗୋଟେ କ'ଣ ଲେଖିବ? ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ବା ତମେ ଲେଖିପାର ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ମଧ୍ୟ ଲେଖିପାର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କାର୍ଯ୍ୟଫର୍ଦ୍ଦ 13। କାର୍ଯ୍ୟଫର୍ଦ୍ଦ 13ର ଶିକ୍ଷଣ କାର୍ଯ୍ୟ 1 ଆମେ ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦିଆହେଇଛି ଦେଖ, ଆସ ତଳେ ଲେଖାଥିବା ଗପଟିକୁ ପଢ଼ିବା। ଆଚ୍ଛା, ବଣରେ ଗଣେଶ ପୂଜା ପଢ଼ିଦିଅ। ସିଂହ ରାଜା ବଣରେ ଗଣେଶ ପୂଜାର ଆୟୋଜନ କଲେ। ସବୁ ପଶୁପକ୍ଷୀ ପୂଜା ସରଞ୍ଜାମ ଯୋଗାଡ଼ରେ ଲାଗି ପଡ଼ିଲେ। ମାଙ୍କର ମନ୍ଦାର ଫୁଲ ଆଣିଲା, ଶୁଆ ତା ନାଲି ଥଣ୍ଟରେ ପେନ୍ଥାଏ ଚମ୍ପା ଫୁଲ ନେଇ ଆସିଲା, ଭାଲୁ କଦମ୍ବ କନିଅର ଫୁଲ ଆଣିଲା, ଠେକୁଆ ମଲ୍ଲୀ ମାଳତୀ ଫୁଲ ଆଣିଲା, ବଗ ପାଣିରେ ଫୁଟିଥିବା କୋଇ ଓ ପଦ୍ମ ଫୁଲ ନେଇ ଆସିଲା, ବାଘ ବଜାରକୁ ଯାଇ ବୁନ୍ଦି କିଣି ଆଣିଲା, ଗଛ ଡାଳରେ ଚାନ୍ଦୁଆ ବନ୍ଧା ହେଲା। ଗଣେଶଙ୍କ ମୂର୍ତ୍ତି ନ ମିଳିବାରୁ ହାତୀକୁ ଗଣେଶ ବେଶରେ ସଜେଇ ଆସ୍ଥାନରେ ବସେଇ ଦିଆଗଲା। ପୂଜା ଆରମ୍ଭ ହେବାକୁ ଯାଉଛି, ଏତେ ଜୋରରେ ବର୍ଷା ହେଲା ଯେ ଗଛ ଡାଳ ସହ ଚାନ୍ଦୁଆ ଛିଣ୍ଡି ହାତୀ ମୁଣ୍ଡରେ ପଡ଼ିଲା। ସମସ୍ତେ ଦୌଡ଼ା ଦୌଡ଼ି ହୋଇ ପଳେଇ ଗଲେ। ମାତ୍ର ଝଡ଼ ବର୍ଷା କମିବା ପରେ ହାତୀ ଚାନ୍ଦୁଆ ତଳୁ ବାହାରି ସବୁତକ ବୁନ୍ଦି ଖାଇ ମନ ଖୁସିରେ କହିଲା, ବା, ଏମିତି ପୂଜା ସବୁଦିନ ହୁଅନ୍ତା କି? ତାପରେ ପ୍ରଶ୍ନ ଦିଆଯାଇଛି ଦେଖ, ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ପ୍ରଶ୍ନ ଅଛି, ଉପରୋକ୍ତ ଗପଟିରେ ଲେଖାଥିବା ଫୁଲର ନାମକୁ ଖୋଜି ତଳ କୋଠରୀରେ ଲେଖିବା। ତ ଦେଖ, ଏଠି ସବୁ ଫୁଲର ନାଁ ଦିଆହେଇଛି, ଯେମିତି ମନ୍ଦାର ଫୁଲ, ତାପରେ ଚମ୍ପା ଫୁଲ, କଦମ୍ବ, କନିଅର, ଏସବୁ ଖୋଜି ଆମେ ତଳେ ଲେଖିବା। ଲେଖିଦବ ମନ୍ଦାର। ଆଉ କ'ଣ ଫୁଲ ଅଛି? ଚମ୍ପା, ତାପରେ କଦମ୍ବ, କନିଅର, ତାପରେ ଲେଖିବ ମଲ୍ଲି, ମାଳତୀ। ଆଉ କେଉଁ ସବୁ ଫୁଲ ଅଛି? କଇଁ ଫୁଲ ଆଉ ପଦ୍ମ। ତାପରେ ଶିକ୍ଷଣ କାର୍ଯ୍ୟ 3, ଗଛଲତା ପରି ଆଉ କେତୋଟି ଯୋଡ଼ି ଶବ୍ଦ ତଳ କୋଠରୀରେ ଲେଖିବା, ଯେମିତି ଫୁଲ ଫଲ, ଫୁଲ ଫଲ, ଭଲ ମନ୍ଦ, ତାପରେ ଲେଖିବ ଖରା ଛାଇ, ତାପରେ ଲେଖିବାର ସୁଖ ଦୁଃଖ, ଘର ଦ୍ୱାର, ବୁଲାବୁଲି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ ପ୍ରଶ୍ନ ପଚାରିଛନ୍ତି, ଦେଖ, ଆସ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରଶ୍ନ ପ୍ରସ୍ତୁତ କରିବା ଓ ଦିଆଯାଇଥିବା ଘରେ ଲେଖିବା। କରେ ଅଛି, ସିଂହ ରାଜା ବନରେ ଗଣେଶ ପୂଜାର ଆୟୋଜନ କଲେ। ତ ଲେଖିବ କିଏ ବନରେ ବା ବନରେ କିଏ ଗଣେଶ ପୂଜାର ଆୟୋଜନ କଲେ। ଯେହେତୁ ପ୍ରଶ୍ନ ପଚାରିବ, ସେଥିପାଇଁ ପ୍ରଶ୍ନ ଚିହ୍ନ ଦବ। ଖ, ଗଛ ଡାଳରେ ଚାନ୍ଦୁଆ ବନ୍ଧା ହେଲା। ଲେଖିବ କେଉଁଠାରେ ବା ଚାନ୍ଦୁଆ କେଉଁଠାରେ ବନ୍ଧା ହେଲା, ପ୍ରଶ୍ନ ଚିହ୍ନ ଦବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟ 5, ହାତୀ କାହିଁକି ଖୁସି ହେଲା ସେ ବିଷୟରେ 3ଟି ବାକ୍ୟ ତଳେ ଦିଆଯାଇଥିବା କୋଠରୀରେ ଲେଖ। 3ଟି ବାକ୍ୟ ଲେଖିବ। ପ୍ରଥମଟିରେ ଲେଖିଦବ ଝଡ଼ ବର୍ଷା କମିଗଲା, ଝଡ଼ ବର୍ଷା କମିଗଲା ପରେ ହାତୀ ଚାନ୍ଦୁଆତକୁ ବାହାରି ଦେଖିଲା ସମସ୍ତ ପଶୁ ସେ ସ୍ଥାନରୁ ଚାଲି ଯାଇଥିଲା। 2ରେ ଲେଖିବ ମାତ୍ର ସବୁତକ ବୁନ୍ଦି ସେଠାରେ ଥିଲା। ଆଉ ଗୋଟେ ଲେଖିଦବ ହାତୀ ଏକୁଟିଆ ସବୁତକ ବୁନ୍ଦି ଖାଇ ଖୁସି ହେଲା। 3ଟି ବାକ୍ୟ ଆମେ ଲେଖି ସାରିଲେ ଲେଖିଦେବ ଝର ବର୍ଷା କମିଗଲା ପରେ ହାତୀ ଚାନ୍ଦୁଆ ଅର୍ଥକୁ ବାହାରି ଦେଖିଲା ସମସ୍ତ ପଶୁ ସେ ସ୍ଥାନରୁ ଚାଲି ଯାଇଥିଲା। 2ରେ ଲେଖିବ ମାତ୍ର ସବୁତକ ବୁନ୍ଦି ସେଠାରେ ଥିଲା। 3ରେ ଲେଖିବ ହାତୀ ଏକୁଟିଆ ସବୁତକ ବୁନ୍ଦି ଖାଇ ଖୁସି ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, କାର୍ଯ୍ୟଫର୍ଦ୍ଦ 14, ଶିକ୍ଷଣ କାର୍ଯ୍ୟ 1ରେ ଦିଆଯାଇଛି। ଆସ ତଳେ ଲେଖାଯାଇଥିବା ଗୀତଟିକୁ ଗାଇବା। ମୋ ପରି କହ ହେବ କିଏ? ମୋ ପରି କହ ହେବ କିଏ ଗୀତଟିକୁ ଗାଇବା। ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନମୋହି, ଚଉଦିଗ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ, ଜଗତକୁ ମଧୁ ବାଣ୍ଟି ଦିଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ। ତାପରେ କ'ଣ ଅଛି ଦେଖ, ବନେ ଉପବନେ ଶୋଭା ପାଏ, ବାସନା ମୋହର ଥାଉ କି ନଥାଉ। ବନେ ଉପବନେ ଶୋଭା ପାଏ, ବାସନା ମୋହର ଥାଉ କି ନଥାଉ, ନାଲି ଟହ ଟହ ଦିଶୁଥାଏ, ଯୋଗୀ ଋଷିଙ୍କର ମନ ମୋହେ, ଝଡ଼ିଗଲେ ପଶୁ ଖାଦ୍ୟ ହୁଏ, ମୋ ପରି କହ ହେବ କିଏ? ତାପରେ ଫୁଲଟିଏ ମୁଁ ଫୁଲଟିଏ, ପଙ୍କରୁ ସିନା ମୁଁ ଜାତ ହୁଏ, ଲକ୍ଷ୍ମୀ ମାଙ୍କର ପ୍ରିୟ ଅଟେ ମୁଁ, ପାଣିରେ ଫୁଟି ମୁଁ ହସୁଥାଏ, ହସି ହସି ଖୁସି ବାଣ୍ଟୁଥାଏ, ମୋ ପରି କହ ହେବ କିଏ? କରିସାରିଲେ ଏବେ ଯୋଉ ପ୍ରଶ୍ନ ଦିଆହେଇଛି ଆମେ ତାହାର ଉତ୍ତର ଲେଖିବା। ଶିକ୍ଷଣ କାର୍ଯ୍ୟ 2 ଦେଖ, ଆସ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତଳେ ଦିଆଯାଇଥିବା କୋଠରୀରେ ଲେଖିବା। କ, ଫୁଲ କେଉଁ କେଉଁ ସ୍ଥାନରେ ଫୁଟିବା କଥା କବିତାରେ କୁହାଯାଇଛି? ଲେଖିବ, ଫୁଲ କେଉଁ କେଉଁ ସ୍ଥାନରେ? ବଗିଚା, ତାପରେ ଜଙ୍ଗଲ, ଜଳ, ପାହାଡ଼, ପର୍ବତ ରେ ଫୁଟିବା କଥା କବିତାରେ କୁହାଯାଇଛି। ଖ, ଗୀତକୁ ଆଧାର କରି ଫୁଲର ଦୁଇଟି ଭଲ ଗୁଣ ବାଛି ଲେଖିବା। ଯେମିତି ଫୁଲ ତାର ବାସନାରେ ଚଉଦିଗ ମହକାଇ ଦିଏ। ଦୁଇଟି ଭଲ ଗୁଣ, ଗୋଟିଏ ଲେଖିବ ଫୁଲ ତାର ବାସନାରେ ଚଉଦିଗ ମହକାଇ ଦିଏ, ମହକାଇ ଦିଏ। ଦୁଇରେ ଲେଖିବ ଫୁଲରୁ ମୋହ ମିଳେ। ବୁଝିପାରିଲ? ତାପରେ ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3ରେ ଦିଆଯାଇଛି ଦେଖ, ଯେପରି ନିରିମଳ ଶବ୍ଦକୁ ଗଦ୍ୟ ରୂପେ ଲେଖିଲେ ନିର୍ମଳ ହୁଏ, ସେହିପରି ତଳ ଲିଖିତ ଶବ୍ଦର ଗଦ୍ୟ ରୂପ ଖାଲି ଘରେ ଲେଖିବା। ଚଉଦିଗ, ଚଉଦିଗରେ ଲେଖିବା ଚଉ ଦିଗ ବା ଚତୁର୍ଦିଗ, ବା ଚତୁର୍ଦିଗ। ବାସନା, ବାସନା, ବାସନାର ହବ ବାସ୍ନା। ତାପରେ ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ କ'ଣ କହିଛନ୍ତି? ତୁମକୁ ଯେଉଁ ଫୁଲ ଭଲ ଲାଗେ ତା ବିଷୟରେ 3ଟି ବାକ୍ୟ ଲେଖ। ଯେମିତି ଲେଖିବ, ମତେ ତମକୁ ଯୋଉ ଫୁଲ ଭଲ ଲାଗୁଛି ଲେଖିବ, ମତେ ପଦ୍ମ ଫୁଲ ଭଲ ଲାଗେ। ତାପରେ ଲେଖିବ 2ରେ ଲେଖିବ ପଦ୍ମ ଫୁଲ ପାଣିରେ ଫୁଟେ। ତାପରେ ଲେଖିବ ପଦ୍ମ ଫୁଲ, ପଦ୍ମ ଫୁଲକୁ ଜାତୀୟ ଫୁଲ ବୋଲି କୁହାଯାଏ। ବୁଝିହେଲା? 3ଟି ଲେଖି ସାରିଲେ, ବୁଝିପାରିଲ ତ ପିଲା? ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.